ଆସନ୍ତୁ, ଆଜି ଆମେ ଘୁରି ଆସିବା କାମାକ୍ଷାନଗରରୁ, ଏମିତି ଏକ ଛୋଟ ଓ ସୁନ୍ଦର ସହର, ଯେଉଁଠାରେ ଇତିହାସର ସୁଗନ୍ଧ, ପରମ୍ପରା ଓ ପ୍ରକୃତିର ନିର୍ମଳ ସୌନ୍ଦର୍ଯ୍ୟ ଏକାଠି ହୋଇ ମନକୁ ଶାନ୍ତ କରିଦେଇଥାଏ। ଢେଙ୍କାନାଳରୁ ପ୍ରାୟ 36 କିଲୋମିଟର ଦୂରରେ ଥିବା ଏହି ସହରକୁ ପୂର୍ବରୁ ମଢ଼ି ବୋଲି ଡାକାଯାଉଥିଲା। ଏହି ନାମ ପରିବର୍ତ୍ତନ ପଛରେ ରହିଛି ଏକ ଭଲ ପାଇବା ଭରା କାହାଣୀ। ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂହଦେଓ ଓ ରାଣୀ ରତ୍ନପ୍ରଭା ଦେବୀଙ୍କ ବିବାହର ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ ହେଉନଥିଲା। ଶେଷରେ ରାଜା ରାଣୀ ଆସାମର ମା କାମାକ୍ଷାଙ୍କୁ ଭକ୍ତିଭାବରେ ପ୍ରାର୍ଥନା କଲେ ଏବଂ ଦେଖନ୍ତୁ, ମାଙ୍କ କୃପାର ଅନୁଗ୍ରହରେ 1941ରେ ରାଜକୁମାର କାମାକ୍ଷା ପ୍ରସାଦ ସିଂହଦେଓଙ୍କ ଜନ୍ମ ହେଲା। ସାରା ରାଜ୍ୟରେ ଖୁସିର ପବନ ବହିଗଲା। ସେହି ଖୁସିକୁ ସଦା ସର୍ବଦା ପାଇଁ ସାଇତି ରଖିବାକୁ 1942ରେ ମଢ଼ିର ନାମ ପରିବର୍ତ୍ତନ କରି ସ୍ନେହଭରା ନାମ ରଖାଗଲା କାମାକ୍ଷାନଗର। କାମାକ୍ଷାନଗରରେ ପାଦ ରଖିଲେ ସର୍ବପ୍ରଥମେ ନଜର ପଡ଼େ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଉପରେ, ଯିଏ ସହରବାସୀଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ପବିତ୍ର ଇସ୍କନ ମନ୍ଦିର, ବାବା ରାମେଶ୍ୱର ମନ୍ଦିର ଏବଂ ପାଣି ମଝିରେ ବିରାଜିତ ବାବା କପିଳେଶ୍ୱରଙ୍କ ଦର୍ଶନରେ ମନ ପବିତ୍ର ହୋଇଯାଏ। ପ୍ରକୃତି ପ୍ରେମୀଙ୍କ ପାଇଁ ମଧ୍ୟ ଏଠି ସ୍ୱର୍ଗ ସମାନ। ଗୁଣ୍ଡିଚା ନାଳୀର ଶାନ୍ତ ପାଣି, ଛୋଟ ଝରଣା ଓ ସବୁଜ ପରିବେଶ ଦେଖିଲେ ମନ ନିଜେ କହିଉଠେ, ଏଠାକୁ ଆଉଥରେ ଆସିବି। ତା ସହିତ ମିନି ସାପୁଆ ଡ୍ୟାମ, ମୂଷା ମଲ୍ଲିକ ପାର୍କ, ବୁଦ୍ଧ ପାର୍କ ଓ ହାତୀଖେଳଦା ଅନ୍ୟତମ। ଦୁର୍ଗା ପୂଜା ଆସିଗଲେ ଗାଁ ହେଉ କି ସହର, ସବୁଠି ଆଲୋକ, ସଙ୍ଗୀତ ଓ ହସର ମେଳା ଲାଗିଯାଏ। କେବେ ସୁଯୋଗ ମିଳିଲେ ନିଶ୍ଚୟ ଆସନ୍ତୁ ଆମ କାମାକ୍ଷାନଗର ବୁଲିବା ପାଇଁ। ମୁଁ ଆଶା କରୁଛି, ଆପଣଙ୍କୁ ଆଜିର ଏହି ଯାତ୍ରା ପସନ୍ଦ ଆସିଥିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।